में आप खत्म हो। और देखो मैं बाहर जाके ना ऐसे आग लगाऊं। और देखो मैं बाहर जाके ना ऐसे आग लगाऊं। ଏହି ଭିଡ଼ିଓ କ୍ଲିପ୍ଟି ଦେଖିଲା ପରେ ମୁଁ କେବଳ ଗୋଟିଏ ବିଷୟ କହିବି, ଯେକୌଣସି ରାଜ୍ୟ ଯଦି ଆପଣା ବିରୁଦ୍ଧରେ ଉଠେ ତାହେଲେ ତାହା ଉତ୍ସନ୍ନ ହୋଇଯାଏ। ତେବେ ଏହି ସନାତନୀ ଧର୍ମର ଗୁରୁମାନଙ୍କ ମଧ୍ୟରେ ଯଦି ଏହିଭଳି ବୁଝାମଣା ଅଛି ଯେ ସେମାନେ ଜଣକର ଦୋଷ ଅନ୍ୟ ଜଣଙ୍କ ଉପରେ ଲଦନ୍ତି, ଜଣେ କୁହେ ତୁମ୍ଭେ ଦେଶଦ୍ରୋହୀ ପାକିସ୍ତାନୀ ଏଜେଣ୍ଟ, ଆଉ ଜଣେ କହେ ମୁଁ ତୁମକୁ ଏହିପରି ନିଆଁ ଲଗାଇବି ଯେ ତୁମ୍ଭେ ଦେଖିବ, ତେବେ ଏଇଭଳିଆ ଗୁରୁମାନେ ଯଦି ଧର୍ମ ବିଷୟରେ ପ୍ରଚାର କରିବେ ତାହେଲେ ଏମାନଙ୍କର ଧର୍ମ ରହିବ ତ? ଆମ ଭାରତ ଦେଶରେ ଏଇଭଳିଆ ଲୋକଙ୍କର ମଧ୍ୟ ପ୍ରବଚନ ଶୁଣନ୍ତି, କିନ୍ତୁ ଯେ ପବିତ୍ର ବାଇବଲ ବିଷୟରେ କିଛି କୁହେ ତାହେଲେ ତାର କଥାକୁ କେହି ମଧ୍ୟ ଶୁଣିବେ ନାହିଁ, ଓଲଟା ତା ଉପରେ ହିଁ ଦୋଷ ଲଦି ଦେବେ। ସେଥିପାଇଁ ବାଇବଲ କହେ, ଯୋହନ ଲିଖିତ ସୁସମାଚାର 3:11-12ରେ ଲେଖାଯାଇଅଛି, ମୁଁ ତୁମକୁ ସତ୍ୟ ସତ୍ୟ କହୁଅଛି, ଆମ୍ଭେମାନେ ଯାହା ଜାଣୁ ତାହା କହୁ, ପୁଣି ଯାହା ଦେଖିଅଛୁ ତାହା ବିଷୟରେ ସାକ୍ଷ୍ୟ ଦେଉ, ଆଉ ତୁମ୍ଭେମାନେ ଆମମାନଙ୍କର ସାକ୍ଷ୍ୟ ଗ୍ରହଣ କରୁନାହୁଁ। ମୁଁ ତୁମମାନଙ୍କୁ ପାର୍ଥିବ ବିଷୟ କହିଲେ ଯଦି ତୁମେମାନେ ବିଶ୍ୱାସ ନ କର, ତେବେ ତୁମମାନଙ୍କୁ ସ୍ୱର୍ଗୀୟ ବିଷୟ କହିଲେ କିପରି ବିଶ୍ୱାସ କରିବ? ତେବେ এই ବାକ୍ୟଟି ପାଠ କଲା ପରେ ଆପଣମାନେ ଜାଣିପାରୁଥିବେ ଯେ ନିକୋଦିମଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ବିଷୟ ନେଇ କିଛି କହୁଅଛନ୍ତି। ତେବେ ଜାଗତିକ ବିଷୟ ଗୁଡ଼ିକ, ଏହିସବୁ ଘଟଣା ଗୁଡ଼ିକ ଦେଖି ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ସ୍ୱର୍ଗୀୟ ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ଯଦି କହିଲେ ଆପଣମାନେ କିପରି ଭାବରେ ବିଶ୍ୱାସ କରିବେ? ସେଥିପାଇଁ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଏ ସମସ୍ତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।